ଐତିହ୍ୟ ଭିତରେ ବଚସା ହୋଇ ପରସ୍ପରକୁ ଗୁଳି ଚାଳନା କଲେ ଯବାନ। ଜଣେ ଯବାନ ମୃତ ଓ ଦୁଇ ଜଣ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ। ସୂଚନା ଯୋଗ୍ୟ ଯେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ ଯବାନମାନେ ପରସ୍ପର ମଧ୍ୟରେ ଗୁଳି ଚାଳନା କରିଛନ୍ତି। ସାମାନ୍ୟ ବଚସାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ସେଡ଼ାପା ସିଆର୍ପିଏଫ୍ କ୍ୟାମ୍ପରେ 241 ବାଟାଲିୟନ୍ର ଜଣେ ଯବାନ ଅନ୍ୟ ଯବାନଙ୍କୁ ଗୁଳି କରି ନିଜକୁ ମଧ୍ୟ ଗୁଳି କରିଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ମୃତ ଯବାନ ଜଣଙ୍କ ହେଲେ ପ୍ରମୋଦ କୁମାର ସୋରି, ଗୁରୁତର ଯବାନ ଗୁରୁଷ କୁମାର ଏବଂ ସନ୍ତୋଷ ବାଚମଙ୍କୁ ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।